ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ବିଶେଷ ଭାବରେ ଏହି 2 ଦିନର ମହାଭବିଷ୍ୟବାଣୀ ବିଷୟରେ। ଆଗାମୀ ଏହି 2 ଦିନ ଆପଣମାନଙ୍କର କିପରି ଭାବରେ କଟିବ, କିପରି ଭାବରେ ଆପଣମାନେ ଆପଣମାନଙ୍କର ସମ୍ପୂର୍ଣ୍ଣ ଦିନକୁ ପୁରା ଭଲ ଭାବରେ ସ୍ପେଣ୍ଡ କରିବେ, କିପରି ଭାବରେ ଆପଣମାନଙ୍କର ସ୍ଥିତି ରହିବ ଏବଂ ଆପଣମାନଙ୍କୁ କେଉଁ ସବୁ ଜିନିଷରେ ଫାଇଦା ମଧ୍ୟ ମିଳିବ, ତା ସହିତ ଆପଣମାନଙ୍କୁ କେଉଁ ସବୁ ଜିନିଷରେ ସାବଧାନତା ଅବଲମ୍ବନ କରିବା ପାଇଁ କିନା ପଡ଼ିବ, ତା ସହିତ ଆପଣମାନଙ୍କର ଏ ଦିନ ମାନଙ୍କରେ ଲଭ୍ ଲାଇନ୍ ସ୍ଥିତି କିପରି ଭାବରେ ରହିବ, କ୍ୟାରିୟର କିପରି ଭାବରେ ରହିବ, ଆଉ ତା ସହିତ ଆପଣମାନଙ୍କ ସ୍ୱାସ୍ଥ୍ୟର ମହତ୍ୱପୂର୍ଣ୍ଣ ଇନଫର୍ମେସନ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। କଣ ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନା ଖରାପ ରହିବ। ଆଉ ଏ ଭିଡିଓ ଶେଷରେ ମୁଁ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବି, ଯାହା ଫଳରେ ଆପଣମାନେ ଆଗାମୀ ଏହି 2 ଦିନର ମହା ଭବିଷ୍ୟବାଣୀ ବହୁତ ଭଲ ଭାବରେ ସାବ୍ୟସ୍ତ ମଧ୍ୟ କରିପାରିବେ। ତେଣୁ ଭିଡିଓଟିକୁ ଆଗକୁ ଆରମ୍ଭ କରିବା ପୂର୍ବରୁ ଆମର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଏବେ ଯାଇକି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହା ଫଳରେ ସମୟରେ ସହିତ ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ହିଁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ବିଶେଷ ଭାବରେ ଆପଣମାନଙ୍କ ପାଇଁକିନା ଏହି ଆଗାମୀ 2 ଦିନର ମହା ଭବିଷ୍ୟବାଣୀର ସ୍ଥିତି। ଯଦି ସବୁଠାରୁ ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି କଣ ଆପଣମାନଙ୍କ ପାଇଁକିନା ସତରେ କଣ ଏ ଦିନ ପଜିଟିଭ ହେବା ପାଇଁକିନା ଯାଉଅଛି। ଯଦି କହିବି କି ଆପଣମାନଙ୍କୁ ଏ ଦିନ ମାନଙ୍କରେ ସଫଳତା ପ୍ରାପ୍ତ କରିବାର ସ୍ଥିତି ମଧ୍ୟ ବନୁଅଛି, ସନ୍ତାନ ମାନଙ୍କ ଠାରୁ ସନ୍ତୁଷ୍ଟି ପ୍ରାପ୍ତ ମଧ୍ୟ ଆପଣମାନଙ୍କୁ ଏ ଦିନ ମାନଙ୍କରେ ମିଳିବ। ସମୟ ସହିତ ମଧ୍ୟ ସନ୍ତାନ ମାନଙ୍କର ସହଯୋଗ ଆପଣମାନଙ୍କୁ ଏ ଦିନ ମାନଙ୍କରେ ପ୍ରାପ୍ତ ମଧ୍ୟ ହେବ। ତା ସହିତ ସନ୍ତାନ ମାନଙ୍କର କାର୍ଯ୍ୟକଳାପ, ଘର ପରିବାରର ଆବଶ୍ୟକତା ଉପରେ ଆପଣମାନେ ବିଶେଷ ଭାବରେ ଆଗକୁ ବଢିବା ପାଇଁକିନା ମଧ୍ୟ ଟ୍ରାଏ କରିବେ। ଆପଣମାନଙ୍କର ସଞ୍ଚୟ କୌଶଳ ଗୋଟିଏ ଭଲ ବିସ୍ତାର ମଧ୍ୟ ନେଇକିନା ଆସିବ। ତା ସହିତ ଆପଣମାନେ ପ୍ରତିଟି ଜିନିଷରେ ଆଗକୁ ମଧ୍ୟ ବଢିବେ। ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ପ୍ରାପ୍ତ ହେବ। ଏହି ଦିନ ମାନଙ୍କରେ ଆପଣମାନଙ୍କର ନୂଆ ନୂଆ ଫ୍ରେଣ୍ଡସ୍ ମଧ୍ୟ ବନିବେ। ନୂଆ ଯୋଜନା ମଧ୍ୟ ଆପଣମାନେ କରିବେ, ଯାହା ଫଳରେ ଆପଣମାନଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଲମ୍ବା ସମୟରୁ ଯାହା ବି କିଛି ଅଟକିଥିଲା କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ଆପଣମାନେ ଏହି ଦିନ ମାନଙ୍କରେ କରିବେ। ଆପଣମାନଙ୍କୁ ଉନ୍ନତି ମଧ୍ୟ ମିଳିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣମାନଙ୍କ ପାଇଁକିନା ଦୂର ଯାତ୍ରା ହେବ, ଯାହା ଆପଣମାନଙ୍କ ପାଇଁ ଅତି ଲାଭଦାୟକ ମଧ୍ୟ ସିଦ୍ଧ ହେବ। ତା ସହିତ ଆପଣମାନଙ୍କୁ ସେ ସବୁ ଦ୍ୱାରା ଆପଣମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏହା ସହିତ ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ତା ସହିତ ମଲ୍ଟି କମ୍ପ୍ଲେକ୍ସରେ କମ୍ପାନୀରେ ଆପଣମାନେ ଚାକିରି କରୁଥିବା ଲୋକମାନେ, ସେମାନଙ୍କ ପାଇଁକିନା ଏ ସମୟ ବହୁତ ଭଲ ରହିବ। ଆପଣମାନଙ୍କର ମହତ୍ଵ ଆକାଂକ୍ଷା ବିଶେଷ ଭାବରେ ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଫଳରେ ଆପଣମାନଙ୍କ ମନ ବହୁତ ପ୍ରସନ୍ନ ରହିବ। ପାଠ ପଢା ସମ୍ବନ୍ଧିତ ଏ ଦିନରେ ଆପଣମାନଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଭୂମି ବହନ ବାହନ କିଣାକିଣି ଆଦି ରିଲେଟେଡ୍ କାର୍ଯ୍ୟକ୍ରମରେ ଦିନ ଆପଣମାନଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣମାନେ ନିଜେ ନିଜ ଉପରେ ବହୁତ ଅଧିକ ଭରସା ମଧ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ଆପଣମାନଙ୍କୁ ବିଶେଷ ଭାବରେ ବହୁତ ଭଲ ପ୍ରାପ୍ତ ହେବ। ଯଦି ମୁଁ ଆପଣମାନଙ୍କୁ ବିଶେଷ ଭାବରେ କହିବି, ଏହି 2 ଦିନରେ ସନ୍ତାନ ମାନଙ୍କ ପ୍ରତି ଆପଣମାନଙ୍କର ବ୍ୟବହାର ବହୁତ ଭଲ ରହିବ। ତା ସହିତ ସନ୍ତାନ ମାନଙ୍କ ବ୍ୟବହାର ଦ୍ୱାରା ଆପଣମାନେ କାଫି ଖୁସି ମଧ୍ୟ ହେବେ। ବିଦ୍ୟାର୍ଥୀ ମାନଙ୍କୁ ପରିଣାମରେ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଯେଉଁ ଦିନ ପାଇଁକିନା ଆପଣମାନେ ପରିଶ୍ରମ କରିଥିଲେ, ସେ ସବୁ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣମାନେ ଆପଣମାନଙ୍କର ଜ୍ଞାନକୁ ବଢିବା ଆଉ ଲୋକଙ୍କ ଦ୍ୱାରା ନିଜର କାର୍ଯ୍ୟକୁ ବାଣ୍ଟିବା ସମର୍ଥ ମଧ୍ୟ ହେବେ। ଆପଣମାନେ ଅନ୍ୟର ଜରୁରତକୁ ଆଖିରେ ରଖିକି ସାମାନ୍ୟ ଠାରୁ ଆପଣମାନେ ବିଚାରଶୀଳ ମଧ୍ୟ ବୋଲି ନଜର ମଧ୍ୟ ଆସିବେ। ତା ସହିତ ଆପଣମାନଙ୍କର ଇଚ୍ଛା ଆପଣମାନଙ୍କୁ ସହଯୋଗ କରିବା ପାଇଁକିନା ପ୍ରେରିତ ମଧ୍ୟ କରିବ। ତା ସହିତ ମିତ୍ର, ବନ୍ଧୁ, ଭାଇ, ଭଉଣୀ ସେମାନଙ୍କ ସହିତ ଆପଣମାନଙ୍କର ବହୁତ ଭଲ ସମ୍ବନ୍ଧ ମଧ୍ୟ ରହିବ, ଯାହା ଦ୍ୱାରା ଆପଣମାନଙ୍କର କାମ କାର୍ଯ୍ୟରେ, ଘର ପରିବାରରେ ଜଣେ ଆଉ ଜଣଙ୍କ ମାନଙ୍କ ପ୍ରତି କାଫି ଭଲ ସମ୍ଭାବନା ମଧ୍ୟ ଉତ୍ପନ୍ନ କରିବେ, ଯାହା ଫଳରେ ଆପଣମାନଙ୍କ ମନ ବହୁତ ପ୍ରସନ୍ନ ରହିବ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର ଏ ଦିନ ମାନଙ୍କରେ କଣ ନେଗେଟିଭ ମଧ୍ୟ ରହିବ। କୌଣସି ପ୍ରକାରର ବିତ୍ତୀୟ ନିବେଶ ପାଇଁ ଏ ଦିନ ଆପଣମାନେ ଭାବି ଚିନ୍ତିକିନା ଆଗକୁ ବଢନ୍ତୁ। କୌଣସି କ୍ଷେତ୍ରର ଆପଣମାନଙ୍କୁ ବିଶେଷ ଭାବରେ ଯଦି ଆଗକୁ ବଢେଇବା ପାଇଁକିନା ସୁଲଝା ନେଇକିନା ଆଗକୁ ବଢନ୍ତୁ।
ଏହା ଆପଣମାନଙ୍କ ପାଇଁକିନା କାଫି ବହୁତ ହି ଭଲ ରହିବ। ତା ସହିତ ଆପଣମାନଙ୍କର ଅଜଣା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ, ସେଥିପାଇଁକିନା ଆପଣମାନେ ଟିକେ ସାବଧାନ ମଧ୍ୟ ରୁହନ୍ତୁ। ଏହା ସହିତ ଯଦି କହିବା ଆପଣମାନଙ୍କୁ ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଆପଣମାନଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ମଧ୍ୟ ହୋଇପାରେ, କିମ୍ବା କିଏ ଜଣେ ଆପଣମାନଙ୍କ ବିରୁଦ୍ଧରେ ଚାଲ ମଧ୍ୟ ଚଲେଇ ପାରନ୍ତି, ଯେଉଁଥିପାଇଁ କିନା ଆପଣମାନଙ୍କୁ ମାନହାନିର ସ୍ଥିତି ଆସିବ। ଆପଣମାନଙ୍କୁ ଆପଣମାନଙ୍କର କାର୍ଯ୍ୟ ବହୁତ ଇମାନଦାରିର ସହିତ ପୁରା ମଧ୍ୟ କରନ୍ତୁ, କାହାକୁ ବି ପଇସା ଆଦୌ ବି ଦିଅନ୍ତୁ ନାହିଁ, ଯାହା ଫଳରେ ଆପଣମାନଙ୍କୁ ବହୁତ ବଡ଼ ପ୍ରୋବ୍ଲେମ ଫେସ୍ କରିବା ପାଇଁକିନା ପଡ଼ିବ। ତା ସହିତ ଅଫିସ କିମ୍ବା କାର୍ଯ୍ୟାଳୟରେ ଆପଣମାନଙ୍କୁ କାହା ଉପରେ ଭରସା କରନ୍ତୁ ନାହିଁ, କାହିଁକି ନା ଆପଣମାନେ ଯଦି ଏମିତି କିଛି କରୁଛନ୍ତି, ସେମାନେ ଆପଣମାନଙ୍କ ଭରସାର ଫାଇଦା ମଧ୍ୟ ଉଠେଇ ପାରନ୍ତି, ଯାହା ଫଳରେ ଆପଣମାନଙ୍କର ନୁକସାନ ମଧ୍ୟ ହୋଇପାରେ। ତେଣୁ ଆପଣମାନେ ବହୁତ ସାବଧାନତାର ସହିତ କାମ କାର୍ଯ୍ୟ କରନ୍ତୁ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର ଏଇ ଦିନମାନଙ୍କର ଲଭ୍ ଲାଇନ୍ କିପରି ଭାବରେ ରହିବ। ଆପଣମାନଙ୍କର ଜୀବନ ସାଥୀ ଆପଣମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ମଧ୍ୟ ଦେବେ, ଆଉ ଆପଣମାନଙ୍କର ସମୟ ଆସିବା ଦ୍ୱାରା ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ବଦଳି ଯାଇପାରେ, ଯାହାର ପରିମାଣ ସ୍ୱରୂପ ଆପଣମାନଙ୍କର ବ୍ୟାପାରିକ ଜୀବନ କାଫି ବହୁତ ଭଲ ଏବଂ ଶୁଭଦାୟକ ମଧ୍ୟ ରହିବ। ତା ସହିତ ଜୀବନସାଥୀଙ୍କ ସହିତ ମଧୁର ସମ୍ବନ୍ଧ ମଧ୍ୟ ଗଢ଼ି ଉଠିବ, ଆଉ ଆପଣମାନଙ୍କୁ ସବୁ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣମାନଙ୍କୁ ଏ କଥାର ମଧ୍ୟ ଧ୍ୟାନ ରଖିବାର ଅଛି, କୌଣସି ସମ୍ପର୍କରେ କେବେ ବି ଜିଦିପଣ ଆଦୌ ବି ରଖନ୍ତୁ ନାହିଁ। ଭାବି ଚିନ୍ତିକିନା ଆପଣମାନେ କାର୍ଯ୍ୟ କରନ୍ତୁ, ସ୍ଥିତି ଆପଣମାନଙ୍କ ପାଇଁକିନା ବହୁତ ଭଲ ରହିବ। ଏ ଦିନମାନଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ। ଏ ଦିନରେ ଆପଣମାନଙ୍କୁ ବାସ୍ ଲାଭ ଉଠେଇବାର ଅଛି। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର ଏ ଦିନମାନଙ୍କର ବ୍ୟବସାୟ ଏବଂ କ୍ୟାରିୟର ସ୍ଥିତି କିପରି ଭାବରେ ରହିବ। ଏ ଦିନ ଯଦି କହିବା ଆପଣମାନଙ୍କ ପାଇଁକିନା ବହୁତ ଶୁଭଦାୟକ ଫଳ ମଧ୍ୟ ରହିବ। ବ୍ୟାପାର ଧନ୍ଦା ଆପଣମାନଙ୍କର ବହୁତ ଭଲ ଭାବରେ ଚାଲିବ, ଆଉ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ମଜବୁତ ମଧ୍ୟ ରହିବ। ଏ ଦିନରେ ଆପଣମାନଙ୍କୁ ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ରହିଅଛି, ଯାହା ଫଳରେ ଆପଣମାନଙ୍କ ମନ ବହୁତ ପ୍ରସନ୍ନ ରହିବ। ତା ସହିତ ଯଦି କହିବା ଆପଣମାନଙ୍କୁ ଆପଣମାନଙ୍କର କାର୍ଯ୍ୟରେ ବହୁତ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ, ଆଉ ଆପଣମାନଙ୍କ କ୍ୟାରିୟର ସ୍ଥିତି ମଜବୁତ ମଧ୍ୟ ରହିବ। ଯଦି ଆପଣମାନେ କୌଣସି ମିତ୍ରମାନଙ୍କ ସହିତ କିଛି ବ୍ୟାପାର କରୁଛନ୍ତି, ତ ସେମାନଙ୍କ ଠାରୁ ଆପଣମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଚାକିରି ପେଶା ଲୋକମାନଙ୍କୁ ଏ ଦିନମାନଙ୍କର ମିଲାଜୁଲା ମଧ୍ୟ ରହିଛି। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁକିନା ଏ ଦିନ ବହୁତ ଭଲ ରହିବ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର ଏ ଦିନମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ କିପରି ଭାବରେ ରହିବ। ଯଦି କହିବା କି ଅନ୍ୟମାନଙ୍କର ସ୍ଥିତି ଆପଣମାନଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିବ, ସେଥିପାଇଁକିନା ଆପଣମାନେ ଦିନଚର୍ଯ୍ୟାକୁ ପାଳନ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆପଣମାନଙ୍କର ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣମାନେ ଆପଣମାନଙ୍କର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁକିନା ଆପଣମାନେ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁଖାସନ କରନ୍ତୁ। ତା ସହିତ ଆୟୁର୍ବେଦିକ ଜିନିଷର ସେବନ ମଧ୍ୟ ନିହାତି ଭାବରେ କରନ୍ତୁ, ଯାହା ଫଳରେ ଆପଣମାନଙ୍କ ସ୍ୱାସ୍ଥ୍ୟ ଆହୁରି ଅଧିକ ଭଲ ଏବଂ ସୁଖଦପୂର୍ଣ୍ଣ ହୋଇକିନା ରହିବ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କ ପାଇଁକିନା ଏ ଦିନମାନଙ୍କରେ କ'ଣ ବିଶେଷ ଉପାୟ ମଧ୍ୟ ରହିଅଛି। ଆପଣମାନେ ଏ ଦିନମାନଙ୍କରେ ବିଶେଷ ଭାବରେ ସ୍ନାନ ଆଦି କରିସାରିଲା ପରେ ଗୋଟିଏ ନଡ଼ିଆକୁ ବିଶେଷ ଭାବରେ ଗୋଟିଏ ହଳଦିଆ ବସ୍ତ୍ରରେ ତାକୁ ବାନ୍ଧିକି ଆପଣମାନେ କିଛି ଗରିବ ଲୋକଙ୍କୁ ବାଣ୍ଟି ମଧ୍ୟ ଦିଅନ୍ତୁ। ତା ସହିତ ଆପଣମାନେ ଗାଈମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ, ଆଉ ଆପଣମାନେ ବିଶେଷ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଏପରି ଆପଣମାନେ କରିବା ଦ୍ୱାରା ଆପଣମାନଙ୍କ ଜୀବନରେ ଯାହା କିଛି ବି ଛୋଟ ମୋଟ ପ୍ରୋବ୍ଲେମ ଚାଲିଛି, ଯାହା କିଛି ବି ଅଶାନ୍ତି ଚାଲିଛି, ସେ ସବୁ ଆପଣମାନଙ୍କର ଦୂର ମଧ୍ୟ ହେବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଆପଣମାନେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖନ୍ତୁ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ଧନ୍ୟବାଦ।